ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ୍ବ କିଲୋ 270,000 ଟଙ୍କା। ଗଛରେ ଫଳିଥିବା 7ଟି ଆମ୍ବକୁ ଜଗିଛନ୍ତି 4 ଜଗୁଆଳି ଓ 6ଟି କୁକୁର। ଏମିତି ଏକ ଆମ୍ବ ଦମ୍ପତିଙ୍କ ବାଡ଼ିରେ 2ଟି ଆମ୍ବ ଗଛକୁ ଆମ୍ବ ଚୁରିରୁ ରୋକିବା ପାଇଁ 4 ଜଣ ଜଗୁଆଳି ଓ 6ଟି କୁକୁର ନିୟୋଜିତ ହୋଇଛନ୍ତି। ଏହି ଆମ୍ବ ଗଛରୁ ଉତ୍ପାଦିତ ଆମ୍ବର ଦାମ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମ୍ବ କିଲୋ ରହିଛି 270,000 ଟଙ୍କା। ମଧ୍ୟପ୍ରଦେଶର ଜବଲପୁର ବାସିନ୍ଦାଙ୍କ ଦମ୍ପତି ରାଣୀ ଏବଂ ତାଙ୍କ ସ୍ୱାମୀ ସଂକଳ୍ପ ପ୍ୟାରିହାରି ତାଙ୍କ ବଗିଚାରେ 2ଟି ଆମ୍ବ ଗଛ ଚାରା ରୋପଣ କରିଥିଲେ। କିଛି ବର୍ଷ ତଳେ ଟ୍ରେନ୍ରେ ଚେନ୍ନାଇ ଯାଉଥିବା ସମୟରେ ଟ୍ରେନ୍ ଭିତରେ ଜଣେ ବ୍ୟକ୍ତିଙ୍କ ସହିତ ସେମାନଙ୍କର ଦେଖା ହୋଇଥିଲା। ରାଣୀଙ୍କର ଉଦ୍ୟାନ ବିଶେଷ ପ୍ରତି ରୁଚି ଥିବାରୁ ସେ ଉକ୍ତ ବ୍ୟକ୍ତି ଜଣକ ଏହି ଦମ୍ପତିକୁ 2ଟି ଆମ୍ବ ଗଛ ଉପହାର ଦେଇଥିଲେ। ରାଣୀ ଓ ତାଙ୍କ ସ୍ୱାମୀ ସଂକଳ୍ପ ଭାବିଥିଲେ ଏହା ଭାରତରେ ମିଳୁଥିବା କିଛି ନାମୀ କିସମର ଆମ୍ବ ହୋଇଥାଇପାରେ, ତେଣୁ ସେମାନେ ସେମିତି କିଛି ଗୁରୁତ୍ୱ ନଦେଇ ସେମାନେ ଆଣି ବଗିଚାରେ ଲଗାଇଥିଲେ। କିନ୍ତୁ 2 ଗଛ ବିଶେଷ ବଡ଼ ହୋଇନାହିଁ। ସେଥିରେ ଆମ୍ବ ଫଳିବା ଆରମ୍ଭ ହେବା ପରେ ସଂକଳ୍ପ ତା କେଉଁ କିସମର ଆମ୍ବ ବୋଲି ପ୍ରଥମେ ଜାଣିନପରି ତାର ନାମ ଦାମିନୀ ରଖିଲେ। ପରେ ଏ ସମ୍ପର୍କରେ ଏହା ଉପରେ ଅଧିକ ଗବେଷଣା ଆରମ୍ଭ କଲେ। ଶେଷରେ ସେ ଜାଣିବାକୁ ପାଇଲେ ଯେ ପୃଥିବୀର ଦେଖାଯାଉଥିବା ବିରଳ ପ୍ରଜାତିର ଆମ୍ବ ଏହା ମୁଖ୍ୟତଃ ଜାପାନରେ ଚାଷ କରାଯାଏ। ଜାପାନରେ ଉକ୍ତ ପ୍ରଜାତି ଆମ୍ବର ନାମ ହେଉଛି ମିୟାଜାକି। ତେବେ ସଂକଳ୍ପ ଯେହେତୁ ତାହାର ନାମ ପୂର୍ବରୁ ଦାମିନୀ ରଖିଥିଲେ, ସେ ଉକ୍ତ ନାମକୁ ଅପରିବର୍ତ୍ତିତ ରଖିଲେ, କାରଣ ମିୟାଜାକି ଆମ୍ବ ଦୁନିଆରେ ସବୁଠାରୁ ମହଙ୍ଗା ଆମ୍ବ ବୋଲି କୁହାଯାଏ। ଜାପାନରେ ଏକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ସୂର୍ଯ୍ୟଙ୍କ ଅଣ୍ଡା ଭାବରେ ମଧ୍ୟ ଜଣାଶୁଣା ମିୟାଜାକି ଆମ୍ବ ଗତବର୍ଷ ଅନ୍ତର୍ଜାତୀୟ ବଜାରରେ କିଲୋଗ୍ରାମ ପିଛା 270,000 ଟଙ୍କାରେ ବିକ୍ରି ହୋଇଥାଏ। କୃଷକ ଦମ୍ପତିଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେବ ଚୋର ସେମାନଙ୍କ ବଗିଚାରେ ପାଚେରୀ ଭାଙ୍ଗି ଆମ୍ବ ଚୋରି କରିଥିଲେ। ଚଳିତ ବର୍ଷ ସେଥିରେ ମୋଟ 7ଟି ଆମ୍ବ ଫଳିଛି। ଉକ୍ତ ଆମ୍ବ ସହିତ ଆମ୍ବ ଗଛର ସୁରକ୍ଷା ପାଇଁ ସେମାନେ 4 ଜଣ ଜଗୁଆଳି ଓ 6ଟି କୁକୁରକୁ ନିୟୋଜିତ କରିଛନ୍ତି। ରାଣୀ କହିଛନ୍ତି ଯେ ଗତ ବର୍ଷ ଏହି କିସମର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ କିଲୋ ପିଛା 270,000 ଟଙ୍କା ଥିଲା। ଚଳିତ ବର୍ଷ ସେମାନେ ନିକଟକୁ ଦେଶ ଭିତରୁ ଅନେକ ବ୍ୟକ୍ତିବିଶେଷ ଫଳଚାଷୀ ଟେଲିଫୋନ୍ କରି ଉକ୍ତ ଆମ୍ବ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ଏପରିକି ମୁମ୍ବାଇର ଜଣେ ଅଳଙ୍କାର ବ୍ୟବସାୟୀ 21,000 ଟଙ୍କା ବଦଳରେ ତାଙ୍କୁ ଗୋଟିଏ ଆମ୍ବ ଦେବାକୁ ଅନୁରୋଧ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏ ଦମ୍ପତି ଉକ୍ତ ଆମ୍ବ କାହାକୁ ବିକ୍ରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଏହି ଆମ୍ବର ବହୁତ ମାନେ ମହତ୍ତ୍ୱ ରହିଛି, ଯେଉଁ ଆମ୍ବ ବର୍ତ୍ତମାନ ଦେଖିପାରୁଥିବେ ଆପଣ, କାରଣ ଏ ଆମ୍ବ ଜାପାନର ମିୟାଜାକି ସହରରେ ଚାଷ କରାଯାଏ। ଆମ୍ବର ଓଜନ 350 ଗ୍ରାମରୁ ଅଧିକ, ଏଥିରେ 15% କିମ୍ବା ଅଧିକ ଚିନି ଥାଏ। ଏ ଆମ୍ବରେ ଆଣ୍ଟି ଅକ୍ସିଡ଼େଣ୍ଟ ଭରପୁର, ଏଥିରେ ବିଟା କାରୋଟିନ୍ ଓ ଫଲିକ୍ ଏସିଡ୍ ମଧ୍ୟ ଥାଏ, ଯାହା କ୍ଲାନ୍ତ ଆଖିରେ ସାହାଯ୍ୟ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ଉତ୍ତମ, କାରଣ ଏହା ଏପ୍ରିଲ ଓ ଅଗଷ୍ଟ ମଧ୍ୟରେ ଏହି ଆମ୍ବ ଅଧିକ ଅମଳ ହୋଇଥାଏ। ତେଣୁ ଏ ଆମ୍ବର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।